ବିଜେଡି ରେ ପୁଣି ତେଜିଛି କଳି ଏକାଠି ହେଲେଣି ଅସନ୍ତୁଷ୍ଟ ନେତା। ନବର୍ଷ ପୂର୍ବରୁ ବିଜେଡିର ନେତା ମିଶି ଗଢ଼ିବେ ନୂଆ ଦଳ। ଚନ୍ଦକା ଜଙ୍ଗଲ ଭିତରେ ଚାଲିଛି ଲୁଚା ଛପା ଆଲୋଚନା। ବିଜେଡି ରେ କୁହୁଳୁଛି ନିଆଁ, ଅଣ୍ଟି ଛୁରୀ କାଟୁଛି ତଣ୍ଟି। ବରିଷ୍ଠ ନେତା ଛାଡୁଛନ୍ତି ଦଳ। ସାଧାରଣ ନିର୍ବାଚନ ପରାଜୟ ପରଠୁ ବିଜେଡିର ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଶନିବାର ବିଜେଡିର କିଛି ପୂର୍ବତନ ବିଧାୟକ ଓ ବିଧାୟିକା ଚନ୍ଦକାରେ ପୁଣି ଏକାଠି ହୋଇଛନ୍ତି। ଏନେଇ ପୂର୍ବତନ ବିଜେଡି ବିଧାୟକ ପ୍ରଭୁ ଜାନି କହିଛନ୍ତି, ଆଜି ଆମେ ଏକାଠି ହୋଇଛୁ, ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଠି ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଯିବ। ଚନ୍ଦ୍ରସାରଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ସଂଗଠନ ଆଗକୁ କେମିତି ବଢିବ ସେ ବିଷୟରେ ଆଲୋଚନା ହେବ। ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର ଅଛି। ତେବେ ଦଳ ଅନ୍ୟ କାହାର ଇଙ୍ଗିତରେ ପରିଚାଳିତ ହେଉଥିବା ଅଭିଯୋଗ ଆଣି ଅନେକ ଦଳୀୟ ନେତା ଓ କର୍ମୀ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ନେତା ମେଳି ମଧ୍ୟ କରୁଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ବି ହେଉଛି। ଅବଶ୍ୟ ଦଳ ସଭାପତି ଏହାକୁ ନେଇ ତାଗିଦ କରିଛନ୍ତି। ହେଲେ ଏବେ ପୁଣି କିଛି ଦଳୀୟ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଚନ୍ଦକାରେ କରାଯାଇଥିବା ବୈଠକରେ ପୂର୍ବତନ ବିଧାୟକ ପ୍ରଭୁ ଜାନି କହିଛନ୍ତି, ଯୁବ ନେତୃତ୍ୱଙ୍କୁ ନେଇ ଆଜିଠୁ ଗୋଟେ ନୂଆ ସମୀକରଣ ଆରମ୍ଭ ହେବ। ସେପରି ପୂର୍ବତନ ବିଧାୟକ ମହିଦର ରଣା କହିଛନ୍ତି, 2025କୁ ବିଦାୟ ଦେଇ ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ମୋତେ ଖବର ଦିଆଯାଇଥିଲା, ମୁଁ ଆସିଛି। ଏହି ଆଲୋଚନା ଦ୍ୱାରା ସଂଗଠନ ଆହୁରି ସୁଦୃଢ଼ ହେବ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଏହି ବିଜେଡି ନେତାଙ୍କ ବୈଠକ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ATV ଓଡ଼ିଶା ଲାଇଭ୍।